ଗବେଷଣାରୁ ଆସିଛି ସାଂଘାତିକ ତଥ୍ୟ। ପ୍ରଦୂଷଣ ଯୋଗୁଁ ଜନ୍ମ ହୋଇନଥିବା ଶିଶୁ ମଧ୍ୟ ବର୍ତ୍ତମାନ ଅସୁରକ୍ଷିତ। ଗର୍ଭରେ ବଢ଼ୁଥିବା ଶିଶୁ ବି ବର୍ତ୍ତମାନ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଏହାର ସବୁଠୁ ଅଧିକ ପ୍ରଭାବ ଯକୃତ, ଫୁସ୍ଫୁସ୍ ଏବଂ ମସ୍ତିଷ୍କ ଉପରେ ପଡ଼ୁଛି। ପରିବେଶ ପ୍ରଦୂଷଣ ଜନ୍ମ ନେଇନଥିବା ଶିଶୁଙ୍କ ପାଇଁ ମଧ୍ୟ ସଙ୍କଟର କାରଣ ପାଲଟିଛି। ଏକଥା ଆମେ କହୁନୁ, ଅନେକ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ବୈଜ୍ଞାନିକଙ୍କୁ ପ୍ରଥମ ଥର 3 ମାସର ଭ୍ରୂଣରେ ବାୟୁ ପ୍ରଦୂଷଣର କିଛି କଣିକା ମିଳିଛି। ଗର୍ଭରେ ବଢ଼ୁଥିବା ଯକୃତ, ଫୁସ୍ଫୁସ୍ ଏବଂ ମସ୍ତିଷ୍କରେ ଏସବୁ ମିଳିଛି। ଏହି କଥାର ପ୍ରମାଣ ଯେ ପ୍ରଦୂଷଣ ମାଆର ନିଶ୍ୱାସ ଦେଇ ପ୍ଲାଷ୍ଟା ଦେଇ ଶିଶୁର ଶରୀରରେ ପ୍ରବେଶ କରିଥାଏ। ସ୍କଟଲାଣ୍ଡର ଏଭିଡେନ୍ ବିଶ୍ୱବିଦ୍ୟାଳୟ ଏବଂ ହ୍ୟାସେଲ୍ ବିଶ୍ୱବିଦ୍ୟାଳୟ ବେଲଜିୟମର ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି ଗବେଷଣାର ତଥ୍ୟ ଲାନ୍ସେଟ୍ ପ୍ଲାନେଟାରୀ ହେଲ୍ଥରେ ପ୍ରକାଶିତ ହୋଇଛି। ବୈଜ୍ଞାନିକଙ୍କ କହିବା କଥା ଯେ ଗର୍ଭଧାରଣର ପ୍ରଥମ 3 ମାସରେ ବାୟୁ ପ୍ରଦୂଷଣର କିଛି ଅଂଶ ପ୍ଲାସେଣ୍ଟା ଦେଇ ଶିଶୁର ଶରୀରରେ ପ୍ରବେଶ କରିଥାଏ, ଯାହା ଚିନ୍ତାର ବିଷୟ। ଚିନ୍ତାର ବିଷୟ ଏଥିପାଇଁ କାରଣ ଗର୍ଭଧାରଣର 3 ମାସ ପରେ ଶିଶୁର ଶାରୀରିକ ବିକାଶ ଦ୍ରୁତ ହୋଇଥାଏ। ଏଭଳି ସ୍ଥିତିରେ ଜନ୍ମ ହୋଇନଥିବା ଶିଶୁର ଶରୀରରେ ବାୟୁ ପ୍ରଦୂଷଣର ମାତ୍ରା ମିଳିବା ଚିନ୍ତାଜନକ। ଏହି ରିସର୍ଚ୍ଚରେ ପ୍ରତ୍ୟେକ 1 କ୍ୟୁବିକ୍ ଟିସୁରେ ହଜାର ହଜାର ସଂଖ୍ୟାରେ ବ୍ଲାକ୍ କାର୍ବନର ମାତ୍ରା ମିଳିଥାଏ। ଏହା ମାଆର ନିଶ୍ୱାସ ଦେଇ ପ୍ଲାସେଟା ସାହାଯ୍ୟରେ ଗର୍ଭରେ ପହଞ୍ଚି ଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଏହାର ପ୍ରଭାବ କାହା ଉପରେ ପଡ଼ିଥାଏ? ଏହି ପରୀକ୍ଷାରେ 36 ଟିସୁର ସାମ୍ପଲ ନିଆଯାଇଥିଲା, ଯାହା 7 ରୁ 20 ସପ୍ତାହ ମଧ୍ୟରେ ଥିଲା। ଗବେଷକଙ୍କ କହିବା କଥା ଯେ ବ୍ଲାକ୍ କାର୍ବନର ଅଂଶ ଗର୍ଭନଳୀର ରକ୍ତରେ ମିଳିବା ସ୍ପଷ୍ଟ କରୁଛି ଯେ ଏହି ଅଂଶ ପ୍ଲାସେଣ୍ଟାର ସୁରକ୍ଷାକୁ ପାର କରିପାରେ। ଏହା ଭ୍ରୂଣର ବିଭିନ୍ନ ଅଙ୍ଗରେ ମଧ୍ୟ ବିକଶିତ ହେଉଥାଏ, ଯାହା ପରବର୍ତ୍ତୀ ଅବସ୍ଥାରେ ଭ୍ରୂଣର ମସ୍ତିଷ୍କରେ ପ୍ରବେଶ କରିଥାଏ। ଏଭଳି ସ୍ଥିତିରେ ଶିଶୁର ବିଭିନ୍ନ ଏବଂ କୋଷିକାରେ ପ୍ରଭାବ ପଡ଼ିଥାଏ। ଯଦି ଆମେ ଭାରତକୁ ଉଦାହରଣ ଭାବେ ନେବା, ତାହେଲେ ଏହା ଆହୁରି ଚିନ୍ତାର ବିଷୟ। ଏହି ରିସର୍ଚ୍ଚ ସ୍କଟଲାଣ୍ଡ ଏବଂ ବେଲଜିୟମର ଗର୍ଭବତୀଙ୍କ ଠାରେ କରାଯାଇଥିଲା, ଯେଉଁଠାରେ ବାୟୁ ପ୍ରଦୂଷଣର ସ୍ତର ଅପେକ୍ଷାକୃତ କମ୍ ଥାଏ। ଯେଉଁ ମହିଳାଙ୍କ ଉପରେ ଏହା କରାଯାଇଥିଲା, ସେମାନେ ଧୂମ୍ରପାନ ମଧ୍ୟ କରିନଥାନ୍ତି। ଆଉ ଏହି ତଥ୍ୟ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଭାରତରେ ପ୍ରତିବର୍ଷ ବାୟୁ ପ୍ରଦୂଷଣ ସ୍ତର ବଢ଼ୁଥିବା ଯୋଗୁଁ ଏହି ସମସ୍ୟା ବେଶ୍ ଚିନ୍ତାଜନକ। ପ୍ରତିବର୍ଷ ଭାରତରେ ଅପପୃଷ୍ଟି ଗ୍ଲୋବାଲ୍ ହ୍ୟୁମାନ୍ ଇଣ୍ଡେକ୍ସରେ ତଳକୁ ତଳ ଯାଉଛି। କେବଳ ଏତିକି ନୁହେଁ, ଅନ୍ୟ ଗବେଷଣାରୁ ମଧ୍ୟ ଏଭଳି ତଥ୍ୟ ଆସିଛି। ଜର୍ନାଲ୍ ଲାନ୍ସେଟ୍ ପ୍ଲାନେଟାରୀ ହେଲ୍ଥରେ ପ୍ରକାଶିତ ତଥ୍ୟରେ କୁହାଯାଇଛି, ଦକ୍ଷିଣ ଏସିଆରେ 3,49,681 ମହିଳା ବାୟୁ ପ୍ରଦୂଷଣ ଯୋଗୁଁ ମା ହୋଇପାରୁନାହାନ୍ତି। ହେଲ୍ଥ ଇଫେକ୍ଟ ଇନଷ୍ଟିଚ୍ୟୁଟରେ ପ୍ରକାଶିତ ତଥ୍ୟ ଅନୁସାରେ ଭାରତରେ ବାୟୁ ପ୍ରଦୂଷଣ କାରଣରୁ ପ୍ରତିବର୍ଷ 1.2 ଲକ୍ଷ ଶିଶୁଙ୍କ ମୃତ୍ୟୁ କାରଣ ସାଜୁଛି। ବାୟୁ ପ୍ରଦୂଷଣ କାରଣରୁ ପ୍ରତିବର୍ଷ ଦେଶରେ 17 ଲକ୍ଷ ଲୋକଙ୍କ ଅସମୟରେ ମୃତ୍ୟୁ ହେଉଛି। କେବଳ ଏତିକି ନୁହେଁ, 3 ଲକ୍ଷ ଶିଶୁ ଆସ୍ମାର ଶିକାର ହେଉଛନ୍ତି। ଏହି କିଛି ତଥ୍ୟ ଯାହା ଚିନ୍ତାଜନକ, କିନ୍ତୁ ଏହାକୁ ଆମେ ରୋକିପାରିବା। ପ୍ରଦୂଷଣ କମ୍ କରିବା ଆମ ହାତରେ ରହିଛି, ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଯେ ବାୟୁ ପ୍ରଦୂଷଣ କରିବେ ନାହିଁ। ବ୍ୟୁରୋ ରିପୋର୍ଟ, ପିପିଏନ୍ ନ୍ୟୁଜ୍।